ପିଣ୍ଟୁ ନନ୍ଦଙ୍କୁ ଲିଭର ସିରୋସିସ୍, ଯାହାର ଚିକିତ୍ସା ପାଇଁ ଲୋଡ଼ା ପାଖାପାଖି 50 ଲକ୍ଷ ଟଙ୍କା। କିନ୍ତୁ ଏତେ ଅର୍ଥରେ ବି ଚିକିତ୍ସା ସୁଗମ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ନିକଟରେ ଏମିତି ଗୋଟିଏ ଗୁରୁତର କ୍ରନିକ୍ ଲିଭର ରୋଗରେ ପୀଡ଼ିତ ହୋଇ ଅଭିନେତା ମିହିର ଦାସଙ୍କ ପୁଅ ଅକ୍ଳାନ୍ତ ପରପାରିକୁ ଚାଲିଗଲେ, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ, କ'ଣ ଏହି ଲିଭର ଜନିତ ବେମାରୀ, କ'ଣ ଏହି ଲିଭର ସିରୋସିସ୍? ଡାକ୍ତରଙ୍କ ମତରେ ଏହା ଗୋଟିଏ ଏମିତି ରୋଗ ଯାହା ଭଲ ହେବା ସାଧାରଣ ନୁହେଁ। ଆପଣଙ୍କ ବିପରୀତ ଧର୍ମୀ ଜୀବନଶୈଳୀ ହିଁ ଏହି ରୋଗର ପ୍ରମୁଖ। ଲିଭର ସମ୍ପୂର୍ଣ୍ଣ ଖରାପ ହୋଇଯିବା ପରେ ହିଁ ଡାକ୍ତର ଏହାକୁ ଲିଭର ସିରୋସିସ୍ ହୋଇଛି ବୋଲି କହିଦିଅନ୍ତି। ଏହି ରୋଗ ହେବାର ଅର୍ଥ ହେଉଛି ଆପଣଙ୍କ ଲିଭର ଆଦୌ ଫଙ୍କସନ୍ କରୁନାହିଁ, ଅଥବା ଏହା ମଧ୍ୟରେ ଗଣ୍ଠି ସୃଷ୍ଟି ହେଉଛି, ଅଥବା ଶୁଖି ଶୁଖି ଶିକୁଡ଼ି ଯାଉଛି। ଏଭଳି ସ୍ଥିତିରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏକମାତ୍ର ବିକଳ୍ପ ହୋଇଯାଏ, ଯାହା ସବୁବେଳେ ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହୋଇନଥାଏ। ଲିଭର ହେଉଛି ରବର ଭଳି ଆମ ଶରୀରରେ ଥିବା ଏକ ଅଲଗା, ଯାହା ପ୍ରଭାବିତ ହେବା ପରେ ଏହା ଶୁଷ୍କ ଏବଂ କଠିନ ହୋଇପଡ଼େ। ଅତ୍ୟଧିକ ମଦ୍ୟପାନ ଏହାର ପ୍ରମୁଖ କାରଣ ବୋଲି ଡାକ୍ତରମାନେ କୁହନ୍ତି। ବାସ୍ତବରେ ମଣିଷର ଲିଭର ଗୋଟିଏ ସୀମା ପର୍ଯ୍ୟନ୍ତ ମଦ୍ୟପାନକୁ ଗ୍ରହଣ କରିପାରେ, କିନ୍ତୁ ଥରେ ଲିଭର ମଧ୍ୟରେ ସିଷ୍ଟ ହେଲେ ଏହା ସମ୍ପୂର୍ଣ୍ଣ ଲିଭରକୁ ନଷ୍ଟ କରିପକାଏ। କେବଳ ମଦ୍ୟପାନକୁ ଆମେ ଏହାର କାରଣ କହିବା ଅନୁଚିତ ହେବ। ହେପାଟାଇଟିସ୍ ବି ଏବଂ ହେପାଟାଇଟିସ୍ ସି ଭଳି ସଂକ୍ରମଣ ମଧ୍ୟ ଲିଭର ସିରୋସିସ୍ର ପ୍ରମୁଖ କାରଣ ବୋଲି କୁହାଯାଇପାରେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ଜାଣିବେ ଆପଣ ଲିଭର ସିରୋସିସ୍ରେ ପୀଡ଼ିତ ବୋଲି? ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର କୌଣସି ସିମ୍ପଟମ୍ ନାହିଁ କହିଲେ ଚଳେ, କିନ୍ତୁ ଯେତେବେଳେ ଏହା ବଢ଼ିବାକୁ ଲାଗେ ସେତେବେଳେ ଜଣ୍ଡିସ୍ ଭଳି ସମସ୍ୟା ସୃଷ୍ଟି ହୁଏ। ଆଖି ହଳଦିଆ ପଡ଼ିଯାଏ, ପେଟ ଫୁଲିବାକୁ ଲାଗେ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ରୋଗୀକୁ ନିୟମିତ ହାଲିଆ ଲାଗିବା, ଭୋକ କମିଯିବା, ଦେହମୁଣ୍ଡ କୁଣ୍ଡେଇ ହେବା, ଦେହରେ ନାଲି ଚିହ୍ନ ପଡ଼ିବା ଭଳି ସମସ୍ୟା ଦେଖାଦିଏ। କିନ୍ତୁ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ ରୋଗ ଚିହ୍ନଟ ହେଲେ ସମସ୍ୟା ଗୁରୁତର ହୁଏ। ରକ୍ତବାନ୍ତି ହେବା, ମାଢ଼ି ଓ ନାକରୁ ରକ୍ତ ବାହାରିବା, କଳା ଝାଡ଼ା, ଚେତା ବୁଡ଼ିଯିବା, ପେଟରେ ପାଣି ଫୁଲିଯିବା ଭଳି ସଙ୍କେତ ଦିଏ, ଯେଉଁଠି ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ଗୋଟିଏ ବିକଳ୍ପ ହୋଇ ରହିଥାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।